ଆଜି ହେଉଛି ଓଡ଼ିଶା ଦିବସ। ଏହି ଅବସରରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଓ ପିପିଲି ଏନ୍ଏସି ମିଳିତ ଆନୁକୂଲ୍ୟରେ ପଥପ୍ରାନ୍ତ ଜଳସେବା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଜାଗୃତି ଅନୁଷ୍ଠାନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ ଓ କାର୍ଯ୍ୟନିର୍ବାହୀ ଅଧିକାରିଣୀ କାଦମ୍ବିନୀ ଜେନା ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଦ୍ଧେଶ୍ୱର ବ୍ୟବସାୟ ସଂଘର ସଭାପତି ଧୀରେନ୍ଦ୍ର ସାମନ୍ତରାୟ, ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ସଚିକାନ୍ତ ନାୟକ, ମୁନୁ ଅଗ୍ରୱାଲ, ବିଶିଷ୍ଟ ସାହିତ୍ୟିକ ଅର୍ଜୁନ ଘଡ଼େଇ, ପୂର୍ବତନ କାଉନସିଲର ଗନ୍ଧର୍ବ ପରିଡ଼ାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଗ୍ରୀଷ୍ମ ପ୍ରବାହ ପ୍ରଥମ ସପ୍ତାହରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମାନବ ସେବା ହିଁ ମାଧବ ସେବା ଆଖ୍ୟା ନେଇ ଏହା ଗ୍ରୀଷ୍ମ ପ୍ରଭାବ ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହରେ ପଥପ୍ରାନ୍ତ ଅନେକ ଜନସାଧାରଣ ଏହାର ସୁଫଳ ପାଇ ତୃପ୍ତି ଲାଭ କରିବେ ଏବଂ ଏଭଳି କାର୍ଯ୍ୟକ୍ରମ ଜାରି ରହୁ ବୋଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପିପିଲି ନ୍ୟୁଜ୍। ବିଭିନ୍ନ କାର୍ଯ୍ୟ ପିପିଲି ପାଇଁ ସେ କରୁଛନ୍ତି। ତାଙ୍କୁ ଯେତିକି ପ୍ରଶଂସା କରାଯାଏ ତଥାପି କମ୍। ନିଶ୍ଚିତ ଭାବେ ଆଶା ରଖିବି, ସେ ଆହୁରି ଆଗକୁ ବିଭିନ୍ନ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ କରିବେ, ମଧ୍ୟ କରୁଛନ୍ତି। ଆମମାନଙ୍କ ଯେଉଁ ସହଯୋଗ ରହିଛି, ନିଶ୍ଚିତ ଭାବେ ରହିବ। ଏଇଟା ଆମର ଜାଗୃତି ଏବଂ ପିପିଲି ଏନ୍ଏସି ତରଫରୁ ଯୁଗ୍ମ ହିସାବରେ ଏଇଟା କରାହେଇଛି। ଯେତିକି ସରକାର ତରଫ ଫଣ୍ଡ ମିଳୁଛି, ସେ ତା ଯଥେଷ୍ଟ ନୁହଁ। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଜଳଛତ୍ର ହେଇଛି, ଏଇଟା ଛକ ଉପରେ ହୋଇଛି, ବହୁତ ଲୋକଙ୍କ ସମାଗମ ରହିଛି। ନିଶ୍ଚିତ ଭାବେ ସମସ୍ତଙ୍କୁ ସହଯୋଗ କରିବି। ବିଶେଷ ଭାବରେ ଏ ଓଡ଼ିଶା ପକ୍ଷ ଚାଲିଛି। ସମସ୍ତେ ଆମେ ଓଡ଼ିଶାର ଯେଉଁ ରହିଛି ରୀତିନୀତି, ପର୍ବ, ସମସ୍ତେ ଆମେ ପାଳନ କରିବା। ବିଶେଷ ଭାବରେ ପିପିଲିବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି କିନ୍ତୁ ତାଙ୍କର ସହଯୋଗରେ ଆଜି ପିପିଲି ଏନ୍ଏସି ସାରା ଓଡ଼ିଶାରେ ଏକ ନମ୍ବର ହେଇଛି, ଓଡ଼ିଶାରେ ହେଇଛି ବା ଭାରତ ବିଭିନ୍ନ ସମୟରେ ବିଭିନ୍ନ ପ୍ରାଇଜ୍ ମଧ୍ୟ ପିପିଲି ଏନ୍ଏସି ପାଉଛି। ସମସ୍ତଙ୍କ ସହଯୋଗ ରହିଛି। ଜାଗୃତି ମହୋତ୍ସବ ଯେଉଁଭଳି ଆଗକୁ କାର୍ଯ୍ୟ କରୁଛି, ନିଶ୍ଚିତ ଭାବରେ ଏକ ସୁନାମ ଧନ୍ୟ ସଂଗଠନ। ତାକୁ ଯେତେ ପ୍ରଶଂସା କଲେ ମଧ୍ୟ ପୁଣି କମ୍। ଆଜି ପବିତ୍ର ଓଡ଼ିଶା ଦିବସ ବା ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯାହା ହଉ, ଗର୍ବର କଥା, ଆମେ ଓଡ଼ିଆ ଭାବରେ ଯେଉଁ 1936 ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବା ଉତ୍କଳ ଗଠନ ହୋଇଥିଲା, ତାର ଆମେ ପାଳନ କରୁଛୁ। ଓଡ଼ିଆ ପକ୍ଷ 15 ଦିନର ଯେଉଁ ପ୍ରଥମ ଦିବସ, ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ, ତାର ସ୍ୱେଚ୍ଛାସେବୀ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜିଠାରୁ ଖରା ଚାଲିଥିଲା ଯାଏଁ ସବୁଦିନ ଏଠି ପଣା, ଜଳ ଇତ୍ୟାଦି ବଣ୍ଟନ କରାଯିବ। ଆମ ପାଇଁ ନିଶ୍ଚିନ୍ତ ସହଯୋଗ ହାତ ବଢ଼େଇଛନ୍ତି ସିଦ୍ଧେଶ୍ୱର ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ଧୀରେନ୍ଦ୍ର ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଜଳ ସେବା ଶିବିର ବହୁତ ସୁନ୍ଦର ଭାବରେ ବାଟୋଇମାନଙ୍କୁ ଜଳ ପ୍ରଦାନ କରିବ ଏବଂ ଓଡ଼ିଆ ଦିବସର ଗର୍ବ ଗାରିମାକୁ ନିଶ୍ଚିନ୍ତ ଭାବରେ ଶୌର୍ଯ୍ୟ ବୀର୍ଯ୍ୟ ଗାଥାରେ ପ୍ରତିପାଦନ କରିପାରିବ। ସଭାପତି, ଆଜିର ଇଏ ଜଳଛତ୍ର କାର୍ଯ୍ୟକ୍ରମ ଯେଉଁ ଉତ୍କଳ ଦିବସକୁ ପାଳନ କରାଯାଉଛି, ଜଗନ୍ନାଥ ସଂସ୍କୃତିକୁ ଯେଉଁ ଜାଗୃତି ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେ ଯୁବ ସଂଗଠନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋର ଶଶୀ ସାର୍, ମୁକୁନ୍ଦ ସାର୍ ଏବଂ ଉପସ୍ଥିତ ଥିବା ସମସ୍ତ ସହଯୋଗ କରୁଥିବା ଏନ୍ଏସି ଅଧ୍ୟକ୍ଷ ମହୋଦୟ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ ମୋର ବିଶେଷ ବିଶେଷ ସ୍ୱାଗତ ଜଣାଉଛି। ଏବଂ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର। ପିପିଲିରେ ଲୋକ ମଧ୍ୟ ଏ ଯେଉଁ ଜଳଛତ୍ରର କାର୍ଯ୍ୟକ୍ରମ ହେଇଛି, ଯେଉଁ ଖରାର ପ୍ରକୋପରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ବହୁତ ସୁନ୍ଦର ଏବଂ ଏହା ଜନସାଧାରଣମାନଙ୍କ ପାଇଁକି ବହୁତ ଆହ୍ୱାନ ହେଇଛି। ମୁଁ ବ୍ୟବସାୟୀ ସଂଘ ତରଫରୁ ମୁଁ ମଧ୍ୟ ଏତିକି ନିବେଦନ କରୁଛି, ଏ ଜଳଛତ୍ର ପାଇଁ ଯେତେବେଳେ ଯେଉଁଠି ସାହାଯ୍ୟ ଦରକାର ପଡ଼ିବ ଏବଂ ଜଳଛତ୍ର ପାଇଁ ଯାହା ମଧ୍ୟ କି କେଉଁ ସମୟରେ କ'ଣ କାର୍ଯ୍ୟକ୍ରମ ଦରକାର ପଡ଼ିବ, ଏ ଅନୁଷ୍ଠାନ ତରଫରୁ ମଧ୍ୟ ସେ ସହଯୋଗ ନିଶ୍ଚିତ ଭାବରେ କାମନା ରହିଛି ଏବଂ କାର୍ଯ୍ୟକ୍ରମ ନିଶ୍ଚିତ ଅବ୍ୟାହତ ରହିବ। ସେଥିପାଇଁ ମୁଁ ଏନ୍ଏସି ଅଧ୍ୟକ୍ଷ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମୋର ଉପସ୍ଥିତ ଥିବା ସମସ୍ତ ସହଯୋଗୀ କର୍ମୀମାନଙ୍କୁ ବିଶେଷ ନିବେଦନ କରୁଛି, ସମସ୍ତଙ୍କ ସହଯୋଗ ଏଇଭଳି ରହୁ, ଏ ପିପିଲିର ଐକ୍ୟ ବଜାୟ ରହୁ। ଜୟ।